ଆଜିର ଜିକେ କ୍ୱେଶ୍ଚିନ୍ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମାତ୍ର 10ଟି ଜିକେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଲା, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ଆଉ ଥରେ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଠିକ୍ ଉତ୍ତରଟି ହେଲା ଲାଙ୍ଗୁଳା ନରସିଂହ ଦେବ, ଯିଏକି ପ୍ରଥମେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଲା, କଟକ ସହରର ପ୍ରତିଷ୍ଠାତା କିଏ? ପ୍ରଶ୍ନଟି ଆଉ ଥରେ, କଟକ ସହରର ପ୍ରତିଷ୍ଠାତା କିଏ? ଠିକ୍ ଉତ୍ତରଟି ହେଲା ନୃପକେଶରୀ। ନୃପକେଶରୀ, ଯିଏକି କଟକ ସହରକୁ ପ୍ରତିଷ୍ଠା କରିଥିଲେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାଲକାନଗିରିର ଗାନ୍ଧୀ କାହାକୁ କୁହାଯାଏ? ବା ମାଲକାନଗିରିର ଗାନ୍ଧୀ କିଏ? ଠିକ୍ ଉତ୍ତରଟି ହେଲା ଶହୀଦ ଲକ୍ଷ୍ମଣ ନାୟକ, ଯାହାକୁ ମାଲକାନଗିରିର ଗାନ୍ଧୀ ବୋଲି କୁହାଯାଉଛି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାଜି ରାଉତଙ୍କର ମୃତ୍ୟୁ କେବେ ହୋଇଥିଲା? ପ୍ରଶ୍ନଟି ଆଉ ଥରେ, ବାଜି ରାଉତଙ୍କର ମୃତ୍ୟୁ କେବେ ହୋଇଥିଲା? ସଠିକ୍ ଉତ୍ତରଟି ହେଲା 1938 ମସିହାରେ। 1938 ମସିହାରେ ବାଜି ରାଉତଙ୍କର ମୃତ୍ୟୁ ହୋଇଥିଲା। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୟୂରଭଞ୍ଜ ଓଡ଼ିଶାରେ କେବେ ମିଶିଥିଲା? ପ୍ରଶ୍ନଟି ଆଉ ଥରେ, ମୟୂରଭଞ୍ଜ ଓଡ଼ିଶାରେ କେବେ ମିଶିଥିଲା? ଠିକ୍ ଉତ୍ତରଟି ହେଲା 1 ଜାନୁଆରୀ 1949। 1 ଜାନୁଆରୀ 1949 ମସିହାରେ ମୟୂରଭଞ୍ଜ ଓଡ଼ିଶାରେ ମିଶିଥିଲା। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ରାଜଧାନୀ କେଉଁ ମସିହାରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା? ପ୍ରଶ୍ନଟି ଆଉ ଥରେ, ଓଡ଼ିଶାର ରାଜଧାନୀ କେଉଁ ମସିହାରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା? ଠିକ୍ ଉତ୍ତରଟି ହେଲା 1948 ମସିହାରେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଲା, କେତେ ଜଣ ଇଂରେଜ ଶାସକ ଓଡ଼ିଶାରେ ଗଭର୍ଣ୍ଣର ଭାବେ କାର୍ଯ୍ୟରତ ଥିଲେ? ପ୍ରଶ୍ନଟି ଆଉ ଥରେ, କେତେ ଜଣ ଇଂରେଜ ଶାସକ ଓଡ଼ିଶାରେ ଗଭର୍ଣ୍ଣର ଭାବେ କାର୍ଯ୍ୟରତ ଥିଲେ? ଠିକ୍ ଉତ୍ତରଟି ହେଲା କେବଳ 3 ଜଣ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଲା, କଟକ ସହରର ପୁରାତନ ନାମ କ'ଣ ଥିଲା? ପ୍ରଶ୍ନଟି ଆଉ ଥରେ, କଟକ ସହରର ପୁରାତନ ନାମ କ'ଣ ଥିଲା? ଠିକ୍ ଉତ୍ତରଟି ହେଉଛି ବିଡ଼ାନାସୀ କଟକ। ପୁରାତନ କାଳରେ କଟକ ସହରକୁ ବିଡ଼ାନାସୀ କଟକ ବୋଲି କୁହାଯାଉଥିଲା। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ପ୍ରଶ୍ନଟି ଆଉ ଥରେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଠିକ୍ ଉତ୍ତରଟି ହେଲା 65 ମିଟରରୁ ଅଧିକ। 65 ମିଟରରୁ ଉର୍ଦ୍ଧ୍ୱ ଅଟେ। ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଲା, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ପ୍ରଶ୍ନଟି ଆଉ ଥରେ, ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଠିକ୍ ଉତ୍ତରଟି ହେଲା 12 ମିଟର।